ଖବାଳି ଭାବୁଥିଲୁ ଘରେ ବସି ପ୍ରାଣ ବିକଳରେ ସୁଗ୍ରୀ ପଳାଇ ଗଲା ବୋଲି ଯାଇଥିଲି ଗୋଟେ ଅସ୍ତ୍ର ଆଣିବାକୁ ଏଇ ଦେ ଏ ଅସ୍ତ୍ର ଘାତରେ ତ ଗଣ୍ଡି ମୁଡକୁ ଅଲଗା କରିଦେବି ହେଇ ତ ମୁଁ ଭାବୁଥିଲି ତାହେଲେ ଦର ହସ୍ତର ମୂର୍ଖ ସୁଗ୍ରୀ ମରିବାକୁ ପ୍ରସ୍ତୁତ ଇଚ୍ଛା रे बानर सुग्री हेलु हत भागी आज मोर हाते मरिबो एही गबा हाते मुसबी दलाते चमधामे नर्द भगिबो चमधामे नर्द भगिबो
ସୁଗ୍ରୀକୁ ତଳେ ଦେଖିଲେ ମିତ ରକ୍ଷା ଅର୍ଥେ ରାମ ବାଣ ଘାତେ ବାଳି ଭୈଚକୁ ଭେଦିଲେ ଆତୁର ଚିତ୍କାର କରି ବାଳି ବୀର ଭୂମିରେ ପଡ଼ିଲା ଟଳି ଦେଖି ଭାତୃହତ ଶ୍ରୀରାମଙ୍କ ମିତ ବାଳିକୁ ଧରିଲା ତଳି ବାଳିକୁ ଧରିଲା ତଳି ତମେ ମୋର କିଛି ଅନିଷ୍ଟ କରିନଥିଲେ ମଧ୍ୟ ମୋ ମିତ୍ରଙ୍କର ଭାର୍ଯ୍ୟାକୁ ହରଣ କରି ବଡ଼ ଅନ୍ୟାୟ କରୁଛ ତେଣୁ ମୋତେ ତୁମକୁ ସୁରକ୍ଷିତ କରିଛି ମୋତେ କ୍ଷମା କର ବାଲି ଏ ଅନ୍ୟାୟ ପ୍ରତିଫଳ ଭୋଗ କରିବି ତୁମ ହାତ ଦ୍ୱାପାର ଯୁଗରେ ଯୁଗେ ଯୁଗେ ସତ୍ୟ ପାଳିବା ନିମନ୍ତେ ଏ ତରୁଣୀର ପ୍ରଭୁ ପରେ ଏ ତରୁଣୀର ଭକ୍ତରେ ମୋତେ କ୍ଷମା କର ବାଲି ଅନ୍ୟାୟ କରିଛି ତୁମଠାରେ ମୋ ଭାଇ କାର୍ଯ୍ୟ ହରଣ କରି ଭାଇଙ୍କୁ କଠୋର ଦଣ୍ଡ ଦେଇ ବହୁତ ବଡ଼ ପାପ ଅର୍ଜନ କରିଛି ସେ ପାପର ପ୍ରାୟଶ୍ଚିତ ଫଳ ମୁଁ ପାଇଗଲି ମୋ ଅପରାଧ କ୍ଷମା କର ପ୍ରଭୁ କ୍ଷମା କର ଭାଇ ସୁଗ୍ରୀ ତୁ ବି ମୋତେ କ୍ଷମା କରିଦେ ଭାଇ ସୁଗ୍ରୀ ମୁଁ ବଞ୍ଚି ପାରିବି ନାହିଁ ମୋ ପୁତ୍ର ଭାର୍ଯ୍ୟା ତୋତେ ଲାଗିଲା